ପରିଚୟ ଟିକେ ଦେବେ। ମୁଁ ପ୍ରବୀର କୁମାର ଦାସ। କ'ଣ କହିବେ, ଯେଉଁ ପୂଜା ଆଜି ହେଉଥିଲା ବୃଷଭ ମହାରାଜାଙ୍କର, ସେ ବିଷୟରେ କ'ଣ କହିବେ? ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦାಂ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏଇ ଜୟନଗର ଆଖପାଖରେ 3 ଖଣ୍ଡ ଗାଁର ଲୋକମାନଙ୍କର ପ୍ରଚେଷ୍ଟାରେ ଆଜକୁ 3 ବର୍ଷ ହେଇଗଲା। ଏଠି ଷେଣ୍ଢ ପୂଜା ପୋତିଥିଲେ। ଏଇଠୁ ଷେଣ୍ଢ ପୂଜା ତାଙ୍କର ପ୍ରତ୍ୟେକ ବର୍ଷ ପୂଜା କରୁଛନ୍ତି। ସର୍ବପ୍ରଥମେ ଘଟ ଗଣପତିଙ୍କୁ ପୂଜା କରିସାରିଲା ପରେ ମହାଦେବଙ୍କୁ ପୂଜା ହେଉଛି, ହୋମ ହେଉଛି, ବୃଷଭଙ୍କୁ ପୂଜା କରାଯାଉଛି। ଆମର ଏଠାକାର ଲୋକମାନେ ସମସ୍ତଙ୍କ ସହ ମିଳିତ ଭାବରେ ଗାହାଣ ବଜାଣ ଚାଲିଛି। ସେପଟରେ ବି ଲୋକ ଖାଇବା ପାଇଁ ପ୍ରୀତି ଭୋଜନ କରାଯାଉଛି। ଆଉ ମୁଁ ସେ ଏତିକି ଧନ୍ୟବାଦ ଦେଉଛି ଜୟନଗରବାସୀ ସମସ୍ତଙ୍କୁ। ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ଚାଲିଛି ସଂସ୍ଥାଟି, ଆଗକୁ କେମିତି ବଢ଼ୁ, ସୁନ୍ଦର ହଉ, ଆଉ ଏଇଟା ପ୍ରଶାସନ ପାଖରେ ପହଞ୍ଚୁ, ପ୍ରଶାସନ ତରଫରୁ ସେମାନଙ୍କୁ କିଛି ସାହାଯ୍ୟ କରାଯାଉ। ଏଠି ଗୋଟେ ମନ୍ଦିର ସେମାନେ ମନସ୍ଥ କରିଛନ୍ତି କରିବା ପାଇଁ। ମୁଁ ଏତିକି କହୁଛି। ଧନ୍ୟବାଦ। ପରିଚୟ ଟିକେ ଦେବେ। ମୁଁ ହେଉଛି ଜୟନଗରବାସୀ। ମୋ ନାଁ ହେଉଛି କୈଳାସ ଜେନା। ମୋର NH 3 number ward. କ'ଣ କହିବେ, ଆଜି ଯେଉଁ ବୃଷଭଙ୍କ ପୂଜା ହେଉଛି, କେମିତି କ'ଣ ଇଏ ଆରମ୍ଭ ହେଲା? ଆଜିକି 3 ବର୍ଷ ଧରିକି ଏଠି ଆମର ଗୋଟେ ଷେଣ୍ଢ ଆକ୍ସିଡେଣ୍ଟର, ଦୈବ ଦୁର୍ଘଟଣା ଆକ୍ସିଡେଣ୍ଟର ଯେତେବେଳେ ରାଜରାସ୍ତାରେ ଆମର ଏ ଯେଉଁ GT ରୋଡ଼ରେ ହେଲା, ଦୀର୍ଘତ ଶିଶିର କୁମାର ସ୍ୱାଇଁ ଯେଉଁ ପଶୁ ଡକ୍ଟର ଯିଏ, ସେ ତାକୁ ଗୋଟେ ମାସ ଟ୍ରିଟମେଣ୍ଟ କଲା ପରେ ସିଏ ଡେଥ୍ ହେଇଗଲା। ପରେ ଆମେ ତାକୁ ଏଠି ଶବ ସଂସ୍କାର କଲୁ। କଲା ପରେ ଏଠି ଯେଉଁ ଆମର କୋର୍ଟ ଅଛି, ଯେତେବେଳେ କୋର୍ଟରେ ଯେତେବେଳେ ବାଉଣ୍ଡ୍ରି ଗଲା, ବାଉଣ୍ଡ୍ରି ଭିତରେ ସେ ଷେଣ୍ଢର ମାନେ ମଝିରେ ପଡ଼ିଲା। ଆମେ କଲେକ୍ଟର ପର୍ଯ୍ୟନ୍ତ, ଠିକାଦାର ପର୍ଯ୍ୟନ୍ତ ଫୋନ୍ କରି ଆମେ 2 ଜଣ, କିଶୋର କୁମାର ସ୍ୱାଇଁ ଯେ ଡକ୍ଟର, ସେ ବି ଜଣେ ସାମ୍ବାଦିକ, ତାକୁ ସେ ଜାଗାଟାକୁ ଆମେ ରଖିଲୁ। ଆମେ କହିଲୁ, ଦେଖନ୍ତୁ, ହିନ୍ଦୁ ଧର୍ମର ହେଉଛି ଷେଣ୍ଢ ହେଉଛି ଗୋଟେ ଭଗବାନ ରକମର ଆମେ ମାନୁ। ଆପଣ ଗୋଟେ କର ବୁଦ୍ଧି କରନ୍ତୁ, ଆପଣ ସେତିକି ବାଉଣ୍ଡ୍ରି ଆମକୁ ଛାଡ଼ିକି ଜାଗା ଦିଅନ୍ତୁ, ଆମେ ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ ମନ୍ଦିର କରିବୁ। ଆଜି 3 ବର୍ଷ ହେଲା ଆମେ କୌଣସି ଗଭର୍ଣ୍ଣମେଣ୍ଟର ସହଯୋଗ ପାଇନୁ। ଆମେ ନିଜେ ଭଲ ମନ୍ଦ ଯାହା ଏଠି ପୂଜା ପାଠ ବ୍ରାହ୍ମଣ ଆଣି କରି, ଖାଇବା ପିଇବା କରି, ଆମ ନିଜ ଗାଁରେ ଆମେ ପିଲା ଛୁଆ ଭଲ ମନ୍ଦ କରୁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସରକାରଙ୍କୁ ମୁଁ ଅଭିଯୋଗ କରୁଛି, ଏଠି ଆମକୁ ଯାହା ହେଲେ ବି ଗୋଟେ ଛୋଟ ମନ୍ଦିର ଦିଅନ୍ତୁ ଆଉ ଗୋଟେ ଷେଣ୍ଢର ମୂର୍ତ୍ତି ଦିଅନ୍ତୁ, ଯାହାଫଳରେ ଯେ ଆମେମାନେ ଗ୍ରାମବାସୀମାନେ ଆମେ ସରକାରକୁ ଏତିକି ଅଭିଯୋଗ କରୁଛୁ। ପରିଚୟ ଟିକେ ଦେବେ। ମୁଁ ଶିଶିର କୁମାର ସ୍ୱାଇଁ। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସେ ବିଷୟରେ କ'ଣ କହିବେ? ନିଶ୍ଚିତ ରୂପେ ଦେଖନ୍ତୁ, କିଛି ଦିନ ତଳେ, କିଛି ଦିନ ତଳେ ମାନେ 3 ବର୍ଷ ହୋଇଗଲା, ଏଇ ଧାମନଗର ଛକରୁ ଧାମନଗର ଭିତରେ ଜୟନଗର ଛକରେ ଏ ଷଣ୍ଢକୁ ଯେଉଁ ଆକ୍ସିଡେଣ୍ଟ କଲା, ଆକ୍ସିଡେଣ୍ଟ କରି ପଳେଇଲା, କିନ୍ତୁ ପଛକୁ ବି ଟିକେ ଅନେଇଲେନି। ଯାହା ହଉ, ଏଇ ଜୟନଗର ଗ୍ରାମବାସୀ ଲୋକଙ୍କୁ ଡାକି ମୁଁ ଉଠା ଉଠି କରି ତାକୁ ଆମେ ଏଇଠି ଚିକିତ୍ସା କରୁଥିଲୁ। ଦୀର୍ଘ ଏକ ମାସ ଦେଢ଼ ମାସ ଚିକିତ୍ସା କଲା ପରେ ତାପରେ ବୃଷଭଟି ମରିଗଲା। ମରିଗଲା ଫଳରେ ତାକୁ ଆଣି ଆମେ ଏଇଠି ସଂସ୍କାର କରି, ଯାହା ପୋତାପୋତି କରି ଯେମିତି ଗୋଟେ କରାଯାଏ ତାକୁ କଲୁ। ବର୍ଷକୁ ବର୍ଷ ଆମେ ଏଠି ତାର ଶ୍ରାଦ୍ଧ ବାର୍ଷିକ କରୁଛୁ। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସହଯୋଗ କାହାର କେମିତି କ'ଣ ରହୁଛି? ସହଯୋଗ ବୋଇଲେ ଯାହା ହଉ ପିଲାମାନେ ସହଯୋଗ କରୁଛନ୍ତି ମୋତେ, ଆଉ ମୋତେ ସହଯୋଗ କରୁଛନ୍ତି। ମୁଁ ଯାହା ହଉ ପିଲାମାନଙ୍କ ସହଯୋଗରୁ ଜିନିଷଟା କରିପାରୁଛି। ଆଉ କ'ଣ କଲେ ଆଉ ଟିକେ ଉନ୍ନତ ଧରଣର ହେଇପାରିବ ଏବଂ ଲୋକ ଯେଉଁ ଲୋକ ସଂଖ୍ୟା ବଢ଼ିବ ବୋଲି ଆପଣ ଆଶା କରୁଛନ୍ତି? କିଛି ନାହିଁ, ମେନ୍ ହେଉଛି ପ୍ରଶାସନର ଟିକେ ସହଯୋଗ ଦରକାର। ପ୍ରଶାସନର ସହଯୋଗ ହେଲେ ଏଠି କିଛି ନହେଲେ ଗୋଟେ ମନ୍ଦିରଟେ ବି ହେଇପାରିବ। ମନ୍ଦିରଟା ହେଲେ ଯାହା ହଉ ଏମିତି ବୃଷଭ ଟିକେ ଫାଙ୍କାରେ ପଡ଼ୁଛନ୍ତି, କାକର ପଡ଼ୁଛି, ବର୍ଷା ପଡ଼ୁଛି, ପାଣି ପଡ଼ୁଛି। ମନ୍ଦିରଟେ ହେଲେ ଟିକେ ଭଲ ଲାଗିବ। ଧନ୍ୟବାଦ। ଅଧିକା ଲୋକ ଉପକୃତ ହେବ। ଧନ୍ୟବାଦ।